ରାଇରଙ୍ଗପୁର ହାଇସ୍କୁଲର ସ୍ଥାୟୀ ପ୍ଲାଟିନମ୍ ଜୁବଲି ତୋରଣ ଉଦ୍ଘାଟିତ। 7 ଏପ୍ରିଲ 1941ରେ ପ୍ରତିଷ୍ଠିତ ମୟୂରଭଞ୍ଜର ଦ୍ୱିତୀୟ ପୁରାତନ ଶିକ୍ଷାନୁଷ୍ଠାନ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବହୁ ପ୍ରତୀକ୍ଷିତ ସ୍ଥାୟୀ ପ୍ଲାଟିନମ୍ ଜୁବଲି ତୋରଣ 2017 ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ରାଇରଙ୍ଗପୁର ହାଇସ୍କୁଲର ପୁରାତନ ଛାତ୍ର ସଂଘର ସଭାପତି ଡାକ୍ତର ସ୍ୱୟଂବର ସିଂହଙ୍କ କରକମଳରେ ଏହି ସ୍ଥାୟୀ ଷ୍ଟିଲ୍ ତୋରଣର ଉଦ୍ଘାଟନୀ ସମାରୋହରେ ଅନେକ ବରିଷ୍ଠ ଓ କନିଷ୍ଠ ପୁରାତନ ଛାତ୍ର ଯୋଗ ଦେଇ ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ପୁରାତନ ଛାତ୍ର ସଂଘର କର୍ମକର୍ତ୍ତା ଓ ସଦସ୍ୟଗଣ ବିଶ୍ୱନାଥ ଅଗ୍ରୱାଲ, ରାମକୃଷ୍ଣ ମହାନ୍ତି, ଦିଲୀପ ମହାନ୍ତ, ରିତେଶ ରାମ, କାଳୀପ୍ରସନ୍ନ ମହାନ୍ତି, ସୂର୍ଯ୍ୟକାନ୍ତ ଘଣା, ବିଜୟ ରାମ, ରଞ୍ଜନ ନନ୍ଦ, କିଶୋର ରଜକ, ଦିନେଶ ବେହେରା, ନିର୍ମଳ ପରିଡ଼ା, ରାଜେଶ ପ୍ରଜାପତି ଓ ଜୟନ୍ତ ମହାନ୍ତ ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୟ ରଞ୍ଜନ ନାୟକ ତଥା ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରମାନେ ଯୋଗ ଦେଇଥିଲେ। ପୁରାତନ ଛାତ୍ରଗଣ ଓବିଏଲ୍ ଲଙ୍ଗ୍ ଲିଭ୍ ଧ୍ୱନି ଦେଇ ସ୍ଥାୟୀ ପ୍ଲାଟିନମ୍ ଜୁବଲି ତୋରଣ ପ୍ରତିଷ୍ଠା ହେବାରୁ ଆନନ୍ଦ ପ୍ରକାଶ କରିଥିଲେ। ପୁରାତନ ଛାତ୍ର ସଂଘର କୋଷାଧ୍ୟକ୍ଷ ପ୍ରଦୀପ ମହାନ୍ତି ଏନେଇ ଏକ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ସମ୍ପାଦକ ରବୀନ୍ଦ୍ର ପଟ୍ଟନାୟକ ରାଇରଙ୍ଗପୁର ହାଇସ୍କୁଲର ଗୌରବମୟ ଇତିହାସ ଉପରେ ଆଲୋକପାତ କରି ପୁରାତନ ଛାତ୍ର ସଂଘର ଆଗାମୀ ପ୍ରସ୍ତାବିତ କାର୍ଯ୍ୟକ୍ରମ ଉପରେ ସୂଚନା ପ୍ରଦାନ କରିଥିଲେ। ଛାତ୍ର ସଂଘର ବରିଷ୍ଠ ପୁରାତନ ଛାତ୍ର ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଅନୁଦାନରେ ନିର୍ମିତ ଏହି ପ୍ଲାଟିନମ୍ ଜୁବଲି 2017 ସ୍ଥାୟୀ ତୋରଣ ଶୁଭ ଉଦ୍ଘାଟନ ଅବସରରେ ବହୁ ପୁରାତନ ଛାତ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଛନ୍ତି।